ରଖିଥିବା। ସାଇଡ କୋଡ୍ କରୁଛୁ क्या करियो बोला हम खुआई चल कैमरा ऑन सीधा रुझ ना आज्ञा नमस्कार। नमस्कार। आपण ये जो धान करछंती एटा कोन को टाइप रो धान करछंती? एटा आपनकर बीणा धान। बीणा धान आज्ञा ये कोन केमती आपण आकु कोन केमती करछंती टिके हमकु चासी भाई मानन को बुझांतु कोन केमती एटा को आपण आरंभ करले आ कोन केमती आदर आपण इन्वेस्ट करछंती फाइनली आपण कोन केमती आदर इनकम करिवे ए सब विषय रे हमकु टिके कोंतु। इन्वेस्ट एतरा कोन हम तो कादो हेजी आगे ओरदा करा हला तापर कादो हला ओरदा रे आपनकर 400 टका खर्च हेतिला हमर गोटे एकर रे आ कादो रे 1600 टका खर्च हला। कादो रे आपण 1600 टका खर्च करछंती आज्ञा आ आपण आदर जो लेबर चार्जेस मैन पावर ए सब मैन पावर तो से तापर रुआ वर्तमान आरंभ होची गोटे एकर रे लेबर मिनिमम लागियो 25 जन रोइया पई। आपण एटी केते एकर करछंती? गोटे एकर हेजी केते लागियो कहले? गोटे एकर रे आपनकर 25 टा लेबर लागियो। गोटे एकर रे 25 टा लेबर लागियो तापर आपनकर तळी प्रिपरेशन ए जो गछ तळी आपण धरिचंती हाथ रे एटा तो अलगा आपनकर 650 टका पैकेट तळी आ सार बाबद रे आपण केते कोन खर्च कले? सार आपनकर गोटे एकर रे प्रथम इनिशियली लागि छी तीनटा गोटे ग्रोमर लागि छी गोटे पोटास आ गोटे आपनकर यूरिया गोटे तीनटा सार लागि छी। आज्ञा तीनटा सार प्रत्येक गोटे गोटे बस्ता लागि छी। आज्ञा बस्ता रे केते वेट रहउची?
ବସ୍ତାରେ ଆପଣଙ୍କର ୟୁରିଆଟା 45 କିଲୋ, ହଁ ଗ୍ରୋମର 50, ଆଉ ଆପଣଙ୍କର ପଟାସ ବି 50। ଏଇ କ୍ୱାଣ୍ଟିଟିର ସବୁ ଲାଗିଛି। ଆଜ୍ଞା ଆଜ୍ଞା। ତ ଇଏ ଟୋଟାଲ କୁଲ ମିଲା के କେତେ ଆପଣ ଇନଭେଷ୍ଟ କଲେ ଗୋଟେ ଏକରରେ? ଗୋଟେ ଏକରରେ ସେଇଟା ତ ବର୍ତ୍ତମାନ ଇନଭେଷ୍ଟ କହିହେବନି। ଆପଣଙ୍କର ଗୋଟେ ଆପ୍ରୋକ୍ସିମେଟଲି ଆପଣ କେତେ ଇନଭେଷ୍ଟ କରିଛନ୍ତି? ଇନଭେଷ୍ଟ ବର୍ତ୍ତମାନ ସୁଦ୍ଧା ସରିଗଲାଣି ଆପଣଙ୍କର 6-7 ହଜାର ଟଙ୍କା ଗଲାଣି ଗୋଟେ ଏକର ପାଇଁ। ଆଉ ଆପରେ କିଛି ଖର୍ଚ୍ଚ ଅଛି କି? ଆପରେ ଆଗରୁ ଖର୍ଚ୍ଚ ହେଉଛି, କାହିଁକି କହିଲେ ବାଡ଼ ଫାଡ଼ ଗୁଡ଼ା ଅଛି, ବାଡ଼ ବୁଝେଇବାରେ ବି ଖର୍ଚ୍ଚ ଅଛି ନା, ଟାଇଚିନ୍ ମାନେ ଆଚ୍ଛା ତାର ବାଡ଼। ଆଚ୍ଛା ଆଚ୍ଛା। ଆଉ ଟୋଟାଲ ଆପଣଙ୍କର କେତେ ଖର୍ଚ୍ଚ ଅଦ୍ୟାବଧି ହେଇଗଲାଣି? ଅଦ୍ୟାବଧି 8,000 ଭିତରେ ଖର୍ଚ୍ଚ ହେଲାଣି ଆଉ। ଗୋଟେ ଏକର ପାଇଁ? ଆଜ୍ଞା। ଆଗକୁ ପୁରା ପ୍ଲାଣ୍ଟେସନ୍ କଲା ପର୍ଯ୍ୟନ୍ତ, ପୁରା ଯେତେବେଳେ ଫାଇନାଲ୍ ହେଲା ପର୍ଯ୍ୟନ୍ତ ଆହୁରି ୟା ଭିତରେ ଖର୍ଚ୍ଚ ହେବ ନା ଏଇ 8,000 ଟଙ୍କା ଖର୍ଚ୍ଚରେ ହେଇଯିବ? ଅଲରେଡ଼ି ଆଉ ଆପଣଙ୍କର ଲାଗିବ 4,000 ଭଳିଆ ଆଉ। 8,000 ପ୍ଲସ୍ 4,000, 12,000 ଏମିତିକି କମ୍ପ୍ଲିଟ୍। 12,000 ଟଙ୍କା ଗୋଟେ ଏକରରେ ଖର୍ଚ୍ଚ ହେଇଯିବ। ଆଜ୍ଞା। ଆଚ୍ଛା। ଆଉ ଆପଣ ତ ଧାନ ଗଛ ଲଗେଇଲେ ଆମେ ଦେଖିଲୁ। ଏ ଧାନର ନାଁ ଆପଣ କ'ଣ କହୁଛନ୍ତି? ବୀଣା ବୀଣା। ବୀଣା। ଠିକ୍ ଅଛି ବୀଣା। ଆଉ ଆପଣଙ୍କର କେତେ ପୁରା ଏରିଆଟା କେଉଁ ପର୍ଯ୍ୟନ୍ତ ଏଠୁ? ଆମର ତ ଗୋଟେ ଏକର ଅଛି, ଆପଣ ଏପଟେ ଦେଖେଇ ଦିଅନ୍ତୁ ପୁରା। ଏଗୁଡ଼ା ସବୁ ଆପଣଙ୍କର ନାଇଁ କି? ପୁରା ଏରିଆଟା ଆପଣଙ୍କର ହବ ସବୁ? ଆଜ୍ଞା ଆଜ୍ଞା। ଯେତିକ ଭ୍ୟାକାଣ୍ଟ ଅଛି ସବୁ ଏରିଆ ଗୁଡ଼ାକ ହବ। ଠିକ୍ ଅଛି। ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କ ନାଁଟା କ'ଣ କୁହନ୍ତୁ ପ୍ରଥମେ? ଦିଗମ୍ବର ବାରିକ। ଆଚ୍ଛା, ଆପଣ ଏଇ ଏରିଆରେ ବି ଆପଣଙ୍କ ପାର୍ଟନର ହେଇକି ଆପଣଙ୍କ ସାଙ୍ଗ ସହିତ କରୁଛନ୍ତି? ଆଜ୍ଞା। ତ କ'ଣ କେମିତି ଏଟାକୁ ଆପଣ ପ୍ରିପାରେସନ୍ କରୁଛନ୍ତି ଆମକୁ ଟିକେ କୁହନ୍ତୁ? ଫାଷ୍ଟ ଆମର ପାଣି ମଡ଼ା ହେଲା, ହୁଁ ପାଣି ମଡ଼ା ହେଲା ପରେ ଆମର ଖତ ବିଞ୍ଚା ହେଲା, ହୁଁ ଖତ ବିଞ୍ଚା ହେଲା ପରେ ତମର ଆମର ଫାଷ୍ଟ ଗାଡ଼ି ଆଣିକି ଚାଷ ହେଲା, ଓଦା ମରା ହେଲା, ତାପରେ 8 ଦିନ ଛାଡ଼ିଲା ପରେ, ତାପରେ ଏରା ପଚିଲା ପରେ 8 ଦିନ ଗଲା ପରେ ତାପରେ କାଦୁଅ ହେଲା। କାଦୁଅ ହେଇସାରିଲା ପରେ? କାଦୁଅ ହେଲା, ତାପରେ କାଦୁଅ ହେଲା ପରେ ଆମର ତଳି ମରାମରି କଲୁ। ଏବେ ତଳି ମରା ଚାଲିଛି? ମରା ଚାଲିଛି ପ୍ଲସ୍ ରୁଆ ବି ଚାଲିଛି। ଆଚ୍ଛା, ଏଇଟାକୁ ତଳିମରା ପ୍ଲସ୍ ରୁଆ ବି ଆପଣ ବି କହିପାରୁଛନ୍ତି? ସେକରେ ତଳି ମରା ଯାଉଛି, ସେଠୁ ବୋହିକି ଲୋକ ଆଣିକି ଏକରେ ପକେଇକି ରୁଆ ଚାଲିଛି। ଆଚ୍ଛା, ଆପଣ ଏଇ ଏତିକ ଏରିଆକୁ କେତେ ଦିନ ଲାଗିବ? ଆପଣଙ୍କର ଏଇ ଯେଉଁ ତଳି ପ୍ଲାଣ୍ଟେସନ୍ କରିବା ପାଇଁ କେତେ ଦିନ ଲାଗିବ? ଆମକୁ ଆପଣଙ୍କର ଯେତିକ ଗୋଟେ ଏକର ଏରିଆ ଆପଣ ଚାଷ କରୁଛନ୍ତି, ଆକୁ କେତେ ଦିନ ଲାଗିବ? ଆମକୁ 3-4 ଦିନ ଲାଗିବ। 3-4 ଦିନ ଲାଗିଯିବ। ସାର ଆପଣ କ'ଣ ଆ ଦେହରେ ୟୁଜ୍ କଲେ? ସାର ଆମର ଗୁମର। କେବଳ ଗ୍ରୋମର? ହଁ, ଏବେ କାଦୁଅ ସାର ପଟାସ ବି ଦିଆହେଇଛି? ଗୁମର ପଟାସ ଦିଆହେଇଛି। ଆଉ ଖତ ଆପଣ କ'ଣ ସବୁ ୟୁଜ୍ କରିଛନ୍ତି? ଖତ କ'ଣ କେମିତି କହିଲେ? ଗୋବର, ଗୋବର ପାଉଁଶ। ଖତ। ଏଇଟା କି ଧାନ ଚାଷ କରାହେଉଛି? ବୀଣା। ବୀଣା। ଠିକ୍ ଅଛି, ଆମେ ଆଗକୁ ପୁଣି ଆସିବୁ, ଆପଣଙ୍କ ସହିତ ଆଉ କିଛି ଇଣ୍ଟରଭ୍ୟୁ ବି କରିବୁ। ଆପଣ କେମିତି ଯେତେ ଆଗକୁ ଯାଉଛନ୍ତି, କ'ଣ ପ୍ରୋଗ୍ରେସ୍ ହେଉଛି, ସେଇ ହିସାବରେ ଦେଖିବା ଆଉ କ'ଣ। ଆଜ୍ଞା। ଠିକ୍ ଅଛି, ନମସ୍କାର ଆଜ୍ଞା। ନମସ୍କାର।